କ'ଣ ଆପଣମାନେ ଜାଣନ୍ତି ନିକୁମ୍ଭିଲା ଦେବୀ କିଏ ଅଟନ୍ତି? ଯେଉଁ ଦେବୀ ରଟନ୍ତି କାଳେ ରୂପେ ମାଘ ରଟନ୍ତି ଚତୁର୍ଦ୍ଦଶୀରେ ପୂଜା ପାଇଥାନ୍ତି। କ'ଣ ଆପଣମାନେ ଜାଣନ୍ତି କି ଶ୍ରୀକ୍ଷେତ୍ରର ରଥଯାତ୍ରାରେ ମା ସୁଭଦ୍ରା ଯେଉଁ ଦେବଦଳନ ରଥ ଆରୋହଣ କରି ଗୁଣ୍ଡିଚା ଯାତ୍ରା କରିଥାନ୍ତି, ସେହି ରଥର ନାଁ କାହିଁକି ଦେବଦଳନ ରଖାଯାଇଛି? ପୁଣ୍ୟକାବ୍ୟ ରାମାୟଣର କଥା, ବାଲ୍ମୀକି ବଳରାମ ଦାସଙ୍କର ଦାଣ୍ଡି ରାମାୟଣରେ ବର୍ଣ୍ଣନା ରହିଛି। ଲଙ୍କାରେ ଶ୍ରୀରାମଚନ୍ଦ୍ର ଓ ରାବଣଙ୍କ ଯୁଦ୍ଧ ସମୟର କଥା, ସେହି ମହାସଂଗ୍ରାମରେ ରାବଣଙ୍କର ପୁତ୍ର ଇନ୍ଦ୍ରଜିତଙ୍କୁ ନିଧନ କରିବା ସମ୍ଭବ ହୋଇପାରିନଥିଲା। ଶ୍ରୀରାମଚନ୍ଦ୍ର ବିଭୀଷଣଙ୍କୁ ପଚାରିବାରୁ ବିଭୀଷଣ କହିଲେ, ଇନ୍ଦ୍ରଜିତ ନିକୁମ୍ଭିଲା ଯଜ୍ଞ କରୁଛନ୍ତି, ସେ ଯଦି ଯଜ୍ଞ ଶେଷ କରିଦେବେ ତେବେ ଅପରାଜୟ ହୋଇ ରହିଯିବେ, ବ୍ରହ୍ମା ତାଙ୍କୁ ସେ ବର ଦେଇଛନ୍ତି। ଶ୍ରୀରାମଚନ୍ଦ୍ର ଇନ୍ଦ୍ରଜିତଙ୍କର ନିଧନ ହେବାର କାରଣ ବୁଝିଗଲେ। ବିଭୀଷଣ ପାତାଳପୁରୀର ସେ ମାର୍ଗ ଦର୍ଶନ କଲେ। ଲକ୍ଷ୍ମଣଙ୍କ ସହିତ ହନୁମାନ ମଧ୍ୟ ଚାଲିଲେ। ପାତାଳପୁରୀରେ ପହଞ୍ଚି ସେମାନେ ଦେଖିଲେ ଯଜ୍ଞସ୍ଥଳକୁ ରାକ୍ଷସମାନେ କଡ଼ା ପହରା ଦେଇ ଜଗିଛନ୍ତି। ଏହି ସମୟରେ ବିଭୀଷଣ କହିଲେ ଲକ୍ଷ୍ମଣକୁ, ଯଜ୍ଞ ଶେଷ ହେବା ପୂର୍ବରୁ ଇନ୍ଦ୍ରଜିତଙ୍କୁ ବଦ୍ଧ କରିବାକୁ ପଡ଼ିବ। ସେହି ସମୟରେ ଭଲ୍ଲୁକ ଆଉ ବାନରମାନେ ଇନ୍ଦ୍ରଜିତ ଉପରକୁ ଅଚାନକ ଆକ୍ରମଣ କଲେ। ଇନ୍ଦ୍ରଜିତ ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଗଲେ। ସେହି ଯଜ୍ଞଭୂମି ଉପରେ ଏକ ବିରାଟ ବଟବୃକ୍ଷ ଥିଲା, ଯାହାର ନାମ ଥିଲା ନିକୁମ୍ଭିଲା ବଟ। ସେହି ବଟବୃକ୍ଷ ତଳେ ଇନ୍ଦ୍ରଜିତ ବଳି ଚଢ଼ାନ୍ତି ଓ ଅଦୃଶ୍ୟ ହୋଇ ଯୁଦ୍ଧ କରନ୍ତି। ଏହି ସମୟରେ ବାନର ଆଉ ଭଲ୍ଲୁକମାନେ ଯଜ୍ଞକୁ ଧ୍ୱଂସ କରିଦେଲେ। ଇନ୍ଦ୍ରଜିତ ତାପରେ ନିହତ ମଧ୍ୟ ହେଲେ। ଇନ୍ଦ୍ରଜିତ ପୂଜା କରୁଥିବା ପାତାଳପୁରୀର ସେ ନିକୁମ୍ଭିଲା ଦେବୀଙ୍କୁ ଶ୍ରୀରାମଚନ୍ଦ୍ର ରାବଣଙ୍କ ବଦ୍ଧ ପରେ ଲଙ୍କା ବିଜୟ ପରେ ସାଥିରେ ଅଯୋଧ୍ୟାକୁ ମଧ୍ୟ ନେଇଯାଇଥିଲେ। ନିକୁମ୍ଭିଲା ଦେବୀ ବର୍ତ୍ତମାନ ରଟନ୍ତି କାଳୀ ରୂପରେ ମାଘ ରଟନ୍ତି ଚତୁର୍ଦ୍ଦଶୀରେ ପୂଜା ପାଇଥାନ୍ତି। ଇନ୍ଦ୍ରଜିତ ଯେଉଁ ରଥ ଚଢ଼ି ଯୁଦ୍ଧ କରୁଥିଲେ, ସେହି ରଥରେ ଯୁଦ୍ଧ କରି ସେଥିରେ ବଜ୍ରଧର ଦେବରାଜ ଇନ୍ଦ୍ରଙ୍କୁ ପରାଜିତ କରି ଇନ୍ଦ୍ରଜିତ ନାମରେ ପରିଚିତ ହାସଲ କରିଥିଲେ। ଇନ୍ଦ୍ରଜିତଙ୍କର ରଥ ଦିନେ ଦେବତାଙ୍କର ଗର୍ବ ଖର୍ବ କରିଥିଲା ବୋଲି ଓ ଦେବତାଙ୍କର ତର୍ପଦଳନ କରିଥିବାରୁ ସେହି ରଥ ଦର୍ପଦଳନ ନାମରେ ପରିଚିତ ହୋଇଥିଲା, ବା ଦେବଦଳନ ବୋଲି। ମା ସୁଭଦ୍ରାଙ୍କର ଦେବଦଳନ ରଥ ସେହି ଇନ୍ଦ୍ରଜୟୀ ଇନ୍ଦ୍ରଜିତଙ୍କର ରଥ ବୋଲି ଉତ୍କଳ ବାଲ୍ମୀକି ବଳରାମ ଦାସଙ୍କର ଦାଣ୍ଡି ରାମାୟଣରେ ବର୍ଣ୍ଣନା ରହିଛି। ସେହି ଦର୍ପଦଳନ ରଥକୁ ଇନ୍ଦ୍ରଜିତ ନିକୁମ୍ଭିଲା ଯଜ୍ଞ କରି ମା ନିକୁମ୍ଭିଲାଙ୍କଠାରୁ ପ୍ରାପ୍ତ ହୋଇଥିଲେ। ଶ୍ରୀକ୍ଷେତ୍ରର ରଥଯାତ୍ରାରେ ମା ସୁଭଦ୍ରାମୁର ସେହି ଦେବୀଦଳନ ରଥ ଆରୋହଣ କରି ଗୁଣ୍ଡିଚା ଯାତ୍ରା କରିଥାନ୍ତି। ସମସ୍ତ ଅନିଷ୍ଟକାରୀ ଶକ୍ତିକୁ ଧ୍ୱଂସ କରିଦେବାକୁ ଏ ରଥ ସମର୍ଥ ଅଟେ, ତେଣୁ ଏହାର ଅନ୍ୟ ନାମ ମଧ୍ୟ ଦର୍ପଦଳନ। ଦ୍ୱାପର ଯୁଗର କଥା, ଦ୍ୱାପର ଯୁଗରେ ଅର୍ଜୁନଙ୍କ ସୁଭଦ୍ରା ହରଣ ସମୟରେ ମା ସୁଭଦ୍ରା ନିଜେ ରଥ ଚଳାଇ ଅର୍ଜୁନଙ୍କୁ ଯାଦବଙ୍କଠାରୁ ରକ୍ଷା କରିଥିଲେ ବୋଲି କୃତଜ୍ଞତା ସ୍ୱରୂପେ ମହାବୀର ଅର୍ଜୁନ ଦେବଦଳନ ରଥର ସାରଥି ହୋଇଥାନ୍ତି। ଭଉଣୀ ତଥା ସମସ୍ତ ମାତୃଜାତିର ରକ୍ଷାକାରୀ ରୂପେ ଚକ୍ରରାଜ ସୁଦର୍ଶନ ଦେବଦଳନ ରଥରେ ବିଜେ ମଧ୍ୟ ହୋଇଥାନ୍ତି। ଜୟ ମା ସୁଭଦ୍ରା, ଜୟ ଜଗନ୍ନାଥ।